हरि ॐ शन्ताकार्यं भुजगशयनं पद्मनाभं सुरेशं विश्वोधार्यं गगनसदृशं मेघवरणं शुभागमं लक्ष्मीकन्तं कमलनयनं जोगीर्भिध्यानगम्यं वन्दे विष्णु बाबा भया हर सर्व लोके कनाथम नारायणम नमस्कृत्यम नरम चैव नरोतमम सरस्वती व्यासम ततो जय मुद्रय मोकम करति बाचलम पंगम लंघयते गिरी जत्कृपा कृपातम हम परमानंद माधवम निगम कल्पोतर फलं फल सुकमुख्रवत भागवत भागवतं रसमालय मुहुरो रसिका हे प्रभु जगत रथ जगन्नाथ सर्वनिन्ता ईश्वर प्रभु तुम कुणार आदि नै कि अंत नै तुमर करुणा परस जहाँ मथापरि रुहेन से पंगुटी विशाल पङ्गुटिले विशा गिरको प्रति क्षेत्र तेत्रै तुमर भक्तको एउ त पटान्तर नै जि तुमर चरण जुगलर शरणापन्न हुजर चित चैतन्यू हजाइदिए से गोटापणे आपणार हुए आपणाइजाए जगन्नाथको चरण तिजको लिन गरिदिए कारण हिजन्नाथ प्रेमी भाइ भणी म पुराण पृष्ठा चाला ध्रुव प्रह्लादु आरम्भकरी बर्तमान र किजुगर କେତେ ଭକ୍ତ ତାଙ୍କର ସାନିଧ୍ୟାଭ କରିଛନ୍ତି ତାହାର ହିସାବ ନାହିଁ ମୀରାବାହି ଆରମ୍ଭ କରି ସୁଦା ମାଠୁ ଆର ଆରମ୍ଭ କରି କେତେ ଭକ୍ତ ଜଗନ୍ନାଥଙ୍କ ଚରଣ ତଳେଲିନ ହୋଇଯାଇଛନ୍ତି ତେଣୁ ଆମେ ତ ତାଙ୍କ ପରି ହୋଇପାରିବାନି ଯଦି କିଛି ସମୀଚୀନ ସମୟ କାଢ଼ି ଆମେ ସେହି କଳା ଶାନ୍ତଙ୍କ ପାଖରେ ନିଜର ତନା ଆଉ ମନ ଲଗାଇ ଦେବା ତାହେଲେ ଆମକୁ ସେ ଆଶିଷ ପ୍ରଦାନ କରିବି ସେ ମଣିମା ଏତେ ଦୟାଳୁ ଭକ୍ତ ଯଦି ଏ ସଂସାର ଭିତରେ ରହି କେବଳ ପାଞ୍ଚ ମିନିଟ୍ ତାଙ୍କର ଅନ୍ତର ଖୋଲା ଭାବରେ ତାଙ୍କୁ ସ୍ମରଣ କରେ ସେ ଆପଣ ନିଅନ୍ତି ଆପଣ ନିଅନ୍ତି ତେଣୁ ଆଜି ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କୁ ସେହି କଳା ଶାନ୍ତ ମଣିମା ଯିଏକି ବିଷ୍ଣୁଙ୍କର ଅବତାର ତାରି ଉପରେ ମୁଁ ସେ ବିଷ୍ଣୁଙ୍କ ଅବତାର ବିଷ୍ଣୁ ପୁରାଣ ଉପରେ ମୁଁ ଆପଣମାନଙ୍କୁ ଅଧା ଥିବା କଥାବସ୍ତୁକୁ କହିବି ଭୟ ନକରିଣ ବୋଲିଣ ଭୁବନେଶ ବିଖ୍ୟାତ ପୁଣି ତାର ଦୁଇ ଗୋଟି କନ୍ୟା ହେଲେ ଜାତ ମାୟା ବେଦନା ବୋଲିଣ ନାମ ବୋଲାଇଲେ ଭୟ ଭୟର ସଙ୍ଗରେ ବିବାହ ହୋଇଲା କମାୟା ବେଦନା ହୋଇଲା ପୁଣି ନରକର ଜାୟାମ ଆଗାମୀ ଅଧ୍ୟାୟରେ କେମିତି ହିଂସା ନାମ୍ନି ରମଣୀ କି ସେ ଜନ୍ମ ଦେଇଥିଲେ ତାଙ୍କର ପୁତ୍ର ହର୍ଷ ନାମରେ ପୁତ୍ର ସୁଖ ତାଙ୍କୁ ବିବାହ କରିଥିଲା ବ୍ରହ୍ମାଙ୍କର ସେ ଏକ ସୁତ ଅଧର୍ମ ବୋଲି ତା'ର ନାମ ସଂସାର ବିଦିତ ହୋଇଥିଲା ମୁଁ ଏ କଥାବସ୍ତୁକୁ କହିଥିଲି ଆଜି ମୁଁ କଥାବସ୍ତୁକୁ ଆଗକୁ ନେଉଛି ମାୟାର ଗର୍ଭର ମୃତ୍ୟୁ ଜନମ ହୋଇଲା ବେଦନାର ଉଦରୁ ଦୁଃଖ ଜନମିଲା ମାୟା ଠାରୁ ପୁଣି ଜାତ ଭୂତ ଅପହାରି ହେ ମୈତ୍ର ସ୍ଥିର ଚିତେ ଶୁଣ ଶ୍ରୁତି ଡେରି ପରାଶର ମୈତ୍ରୀଙ୍କୁ କହୁଛନ୍ତି ମୃତ୍ୟୁ ଠାରୁ ଉର୍ଦ୍ଧ୍ୱରେ ତା ହୁଅନ୍ତି ବଂଶହୀନ ଦୁଃଖ ଠାରୁ ମହାବ୍ୟାଧି ପାପରଧୀନ ପୁଣି କ୍ରୋଧ ତୃଷ୍ଣା ଜରା ଶୋକ ଆଦି କରି ପାଞ୍ଚଟି ତନୟ ଜାତ ହେଲେ ବସୁନ୍ଧରୀ ବସୁନ୍ଧରୀଙ୍କ ଠାରୁ ପାଞ୍ଚଟି ତନୟ ଜାତ ହେଲେ ସେମାନେ ହେଲେ କ'ଣ ନା କ୍ରୋଧା ତୃଷ୍ଣା ଜରା ଆଉ ଶୋକ ଏଇ ଚାରୋଟି ପାଞ୍ଚଟି ସନ୍ତାନ ଆଦିକରେ ଜନ୍ମ ହେଲେ ତାଙ୍କଠାରୁ ଆଉ ଅଧିକ କହିବି କି ସ ଋଷିବର ଶ୍ରୀ ବିଷ୍ଣୁ ହରିଙ୍କ ଠାରୁ ଏ ଜଗତ ପର ନିତ୍ୟ ଯେ ପ୍ରଳୟ ଆସି ହୁଏ ଏଇ ଉଦୟ ସେ ମାରିଛି ଦକ୍ଷ ଅତି ଋଷି ସମୁଦାୟ ଏମାନେ ହିଁ ପ୍ରଜାପତି ସୃଷ୍ଟିର କାରଣ ମନୁଗଣା ଆଦି ଯେତେ ମନୁଙ୍କନନ୍ଦନ ଯେଉଁମାନଙ୍କର ବେଳେ ବଳବୀର୍ଯ୍ୟ ଅକଳିତ ପାଳନ୍ତି ସେ ସଂସାର ଯେତେ ପ୍ରଜାବ୍ରତ ଏଇଭଳି ଭାବରେ ସେ ସଂସାରରେ ସବୁକୁ ସୃଷ୍ଟି କରିଥାନ୍ତି କଲେ ମୈତ୍ରୀ ପୁଣି କହୁଛନ୍ତି ପରାଶର ପାଦ ପଡ଼ି ମୈତ୍ରେୟ ଋଷି କହନ୍ତି ଗୁରୁଦେବ ନିତ୍ୟ ସୃଷ୍ଟି ନିତ୍ୟ ସ୍ଥିତି ନିତ୍ୟ ପ୍ରଳୟର ସବୁ ପ୍ରସଙ୍ଗ ମୋତେ ତୁମେ ବୁଝାଇକିରି କୁହ ତାହା ବିସ୍ତାରିକିରି କୁହ ମୋର ଶୁଣିବାକୁ ମନରେ ଶ୍ରଦ୍ଧା ବଳାଉଛି ପରାଶର କହୁଛନ୍ତି ମୈତ୍ରୀଙ୍କର କଥା ଶୁଣିକିରି ତାଙ୍କର ସୁମଧୁର ବାକ୍ୟରେ କହୁଛନ୍ତି ଶୁଣ ତୁମ ଆଗେ କହୁଛି ମୁଁ ସବୁ ପ୍ରଳୟ କଥା ସର୍ବଭୂତ ଚତୁର୍ବିଧ କଥା ଗୋଟି ଗୋଟିକିରି ମୁଁ ତୁମକୁ ସବୁ କହିବି ପ୍ରକୃତିର ନୈମିତ ଅତ୍ୟନ୍ତ ନୃତ୍ୟ ଏହି ଚାରି ନାମ ଅଟେ ଜାଣ ଏ ଯଥାର୍ଥ ପ୍ରକୃତିର ନୈମିତ ଅତ୍ୟନ୍ତକ ନୃତ୍ୟ ଏହି ଚାର ଚାରି ନାମ ଅଟେ ଜାଣ ଏ ଯଥାର୍ଥ ବ୍ରହ୍ମା ଦିବ୍ୟା ଅବସାନ ଯେ ଶୟନ କାଳେ ନିଦ୍ରା ଲାଗି ସେ ପ୍ରଳୟ ଘଟେ ଯଥାବେଳେ ଯେତେବେଳେ ବ୍ରହ୍ମାଙ୍କର ଶୟନ କାଳ ଆସିଯାଏ ସେତେବେଳେ ପ୍ରଳୟ ଘଟେ ତାଙ୍କର ନମିତି ନାମଟି ଖ୍ୟାତ ନମିତି बुझि सारसत्वश्य फेडी कहीदे लिन प्रकृतिले घटे ज प्रलय प्रकृति प्रलय बोली, बोली कहन्ति आउ तत्त्वज्ञाने जिउ परमात्म प्रलय उदय हे शुण मन धेरै त्याक प्रलय जे अटे तार नाम अति ज्ञानमन्त तुम्भे हेर सि उत्तम ए तत्त्व बुझ्नुपर्मको कि कष्ट देव्य ज्ञान बेला सर्व बुझिपार स्पष्ट प्राणीको नित्य जन्म नित्य मृत्यु हुँ नित्य प्रलय बोलिण ताकु के ए संसार ए घोर संसार प्रत्येक समयले जन्म आउ मृत्यु लागिरहे यम आउँतु जेबे हे ତାହେଲେ ସେତେବେଳେ ଜାଣ ଏ ହେଉଛି ପ୍ରଳୟ ହେଉଛି ପ୍ରାଣୀଙ୍କର ଯେଉଁ ମୃତ୍ୟୁ ଆଉ ଜନ୍ମ ଚାଲିଛି ହେଉଛି ପ୍ରଳୟ ସୃଷ୍ଟିର କାହାଣୀ ଏବେ ତୁମେ ଆହୁରି କହୁଛି ଶୁଣ ମହାପ୍ରଳୟର ଅନ୍ତ ପ୍ରକୃତିଟି ସେହି ସୃଷ୍ଟି ହୁଏ ମହାତତ୍ଵ ବୋଲୁନ ଯେ ସେହି ପ୍ରକୃତିକ ସୃଷ୍ଟି ବୋଲି ପ୍ରାକୃତିକ ସୃଷ୍ଟି ବୋଲି ତାହାର ଯେ ନାମ ସ୍ଥିର ମନେ ବୁଝ ତାହା ହେରୁସି ଉତ୍ତମ ଆବର ବ୍ରହ୍ମାଙ୍କର ଯେ ପ୍ରଭାତ କାଳରେ ସ୍ଥାବର ଜଙ୍ଗମ ସୃଷ୍ଟି ହୁଏ ବିଧାନରେ ତା'ର ନାମ ଦୈନ ଦୈନନ୍ଦୀ ବୋଲି କହନ୍ତି ବୁଝ ବା ହୁଏ ପ୍ରସଙ୍ଗ ସ୍ଥିର କରିମତି ଆବର ଶ୍ରୀବିଷ୍ଣୁ ଦେବ ନାରାୟଣଙ୍କର ଅପୂର୍ବଲୀଳା ଖେଳାକୁ ମନ ମନ ଭିତରକୁ ଆଣ ଯେଉଁ ପ୍ରାଣୀମାନେ ପ୍ରତିଦିନ ଜନ୍ମନ୍ତି ତାକୁ ताकु नित्य स्वर्ग ख्यात गरि एपे श्री विष्णु जथा समय रे सत्व रज तम गुण पूर्व पूर्वी उत्पन्न स्थिति प्रलय अटै विधाने अत्यंत दुर्भेद्य विष्णु माया त्रिभुवने जेहु ए तत्व सत्व रज तम गुणति अतीत गरि पारै से मैत्री मुनि से सिना मुकति पद लभार क्षम ए प्राणी र भव आउ नै पुनर्जन्म जो प्राणी तार निज आयतर सत्व रज तम गुणको एकत्रितमा भगवान् विष्णुको पाखेरि शरणापन्न हुँदै जगन्नाथ प्रेमी बन्धुगण तर आउँदै जन्म हे नै सेम प्रभु पादतीन हुँदै विष्णु भकतजन तुम्भको ए दास दैनिक अनुरोध भाष ବିରଜୀ ବିଷୟ ବିଷ ଅନବରତରେ ବିଷ୍ଣୁ କଥା ମୃତ ପାନ କର ଆନନ୍ଦରେ ତେଣୁ ସେ ପୁଣି ତାଙ୍କର ଭକ୍ତବୃନ୍ଦକୁ କହୁଛନ୍ତି ତୁମେ ଏ ବିଷୟ ବିଷରେ ନମଜି ସେ ବିଷ୍ଣୁଙ୍କର କଥାକୁ ସଦାସର୍ବଦା ହୃଦୟ ମନ୍ଦିରରେ ଘୋଷ ଏବଂ ସେ କଥା ମୃତକୁ ପାନ କର ଆନନ୍ଦିତ ହୁଅ ବିଷ୍ଣୁଙ୍କର ଗୁଣାବଳୀରେ हु सदा स्नेही जि विष्णुको गुण कथारा जिस् स्नेहभा महाव प्रदर्शन करे ए संसार एकाविष्णु सबैबे घुषी आउव सिन्धु तर जिथाए तार मन विष्णुको चरित नृत्य कर से पठन ए भव संसार जन्मठार मृत्यु पर्यन्त କେତେ ଯେ କଷ୍ଟ ଆମକୁ ସହିବାକୁ ପଡ଼େ ସଂସାର କଲେ ନିଜର କେତେବେଳେ ପିତାଙ୍କର ଶୋକ କେତେବେଳେ ପୁତ୍ରର ଶୋକ କେତେବେଳେ ଦୁଃଖ ତାଡ଼ନା ଭିତରେ ଆମକୁ ବଞ୍ଚିବାକୁ ପଡ଼େ ଆମେ ସେହି ସମୟ ଭିତରେ ସମୀଚୀନ ସମୟ ଭିତରେ ଯଦି प्रभु कथा मृतको सदा सर्वदा अहर पान आम मन भित्र हृदय एक शक्ति उत्पन्न हे जो शक्ति कि एसबु मयाको खण्डन गरिदेब सि प्रभु आम हात धरिधरिखर आमक चरण त आश्रय दे युवसत्य यहाँ ध्रुव सत्य विष्णुको चरित नृत्य जि पठन कति विष्णुको आराधना गरि हु विष्णुभक्त छार भव माया मोह नहु आसक्त विष्णु उपासक वैष्णम्बक चरणे शरण पश या क्षेत्रमोहन जे भणे क्षेत्रमोहन जि पुराणको लेखिन्छ सहभा कथा सबुबे विष्णुको चरण तले शरणपन्न हुन्छ इतिश्री विष्णु पुराणे प्रथम खण्डे प्रजा बृद्धि कथन चतुर्विध प्रलय वर्णनम नाम सप्तमाध्याय ଇଏ ହେଲା ଆଜିର ସପ୍ତମ ଅଧ୍ୟାୟ କଥା ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ମୁଁ ମୋ ହୃଦୟର କଥା ଆପଣମାନଙ୍କୁ କହୁଛି ଏ ମାୟା ମରିଚିକା ପଛରେ ଆମେ ଧାଉଛି କେତେ ମୋହ ସେ ମୋହ କିଏ ଦେଇଛି ଆମକୁ ସୃଷ୍ଟି କିଏ କରିଛି ସବୁ ସେଇ ମୋହ ତିଆରି କରିବାର ଗୋଟିଏ ଲୋକ ହେଉଛି ସେଇ ପ୍ରଭୁ ସେ ପ୍ରଭୁଙ୍କର ସବୁ ଖେଳ ଏ ପ୍ରଭୁଙ୍କର ସବୁ ବ୍ରହ୍ମାଣ୍ଡରେ ଖେଳ ଚାଲିଛି ତେଣୁ ଆମେ ଯଦି ତାଙ୍କୁ ବୁଝିଯିବା ତାଙ୍କ ପାଖରେ ମନ ଦେଇଦେବା ଆମେ ଭାବିବା ଯେ ଆମକୁ ଯେଉଁ ଦୁଃଖ ଆସେ ସେ ଆମ ପାଇଁ ଯେତିକି ଦୁଃଖ ପ୍ରଭୁ ଦେଉଛନ୍ତି ମାନେ ଏ ତାଙ୍କ ଦ୍ଵାରା ଆମକୁ ଦେଉଛନ୍ତି ତାଙ୍କ ହୃଦୟ ମନ ଭିତରେ ମଧ୍ୟ ସେ ତାଙ୍କ ସନ୍ତାନକୁ କଷ୍ଟ ଦେଉଛନ୍ତି ମାନେ ତାଙ୍କୁ ବି ମଧ୍ୟ ବହୁତ ହୃଦୟକୁ କଷ୍ଟ ହେଉଥିବ ତେଣୁ ଆମେ ଯଦି ସହିଯିବା ତାଙ୍କ ଚରଣ ତଳେ ମନକୁ ହଜାଇଦେବା ତାହେଲେ ଆମର ପୂର୍ଣ୍ଣତା ନିଶ୍ଚିନ୍ତ ଆସିବ ଆଉ ଆଜିର ସମୟ ଏତେ କଷ୍ଟ ଏତେ ସଂସାରରେ ଅରାଜକତା ହିଂସା ଲୋକଙ୍କ ମନରେ ଭକ୍ତିଭାବ ଲୁଚି ଯାଉଛି ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ହୃଦୟର କବିତା ଲେଖିଛି ଶୁଣାଇବି ଧୈର୍ଯ୍ୟର ସହିତ ଶୁଣିବେ କେବେ ଏହାକୁ ହେୟ ମନେ କରିବେନି ମନରେ କାହିଁ ଖୋଜୁ ଚକା ନୟନ ହୃଦୟ ମନ୍ଦିରେ ଖୋଜି କର ଦର୍ଶନ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନାମଟି ତାର ନିରାକାର ପରମ୍ଭ୍ରମ ସେ ଗୁଣ ଅପାର ଶକ୍ତିମୟ ଜଗଜ୍ୟୋତି ସେ କଳା ଠାକୁର ମନ ଇନ୍ଦ୍ରିୟରେ ସେ କରିଅଛି ଘର ମନରେ କାହିଁ ଖୋଜୁ ଚକା ନୟନ ହୃଦୟ ମନ୍ଦିରେ ଖୋଜି କରଦର୍ଶନ ହୃଦୟ ମନ୍ଦିରେ ଖୋଜି କରଦର୍ଶନ ସତ୍ୟ ଧର୍ମ ନ୍ୟାୟ ପଥେ ଚାଲ ସତ୍ଵର ନିଶ୍ଚୟ ପାଇବୁ ମନ ମୁରଲୀ ଧର ନିଶ୍ଚୟ ପାଇବୁ ମନ ମୁରଲୀ ଧର ଚକାଚକା ଆଖି କୁତା ନାଲି ଅଧର ସୁଖ ଦୁଃଖ ବୁଝୁଥାଏ ସଦା ଭକତର ଭକତର ସୁଖ ଦୁଃଖ ସେ ସବୁବେଳେ ବୁଝୁଥାଏ तेणु मन मन तका नैन खोजु तृदय मन्दिर भित्री विराजमान त मन्दिर भित्र खोजिक तु दर्शन गर निश्चय पाबु निज हृदयको निर्मल कले तय पाबु हि जगन्नाथ प्रेमी भाइ भणी म आज म कथावस्तुको विराम देउँछ समीचीन समय मध्ये यति मक्तव्यको शेष गरी जय जय जगन्नाथ जय जय जगन्नाथ